ସଦାପ୍ରଭୁ ପରମେଶ୍ୱରଙ୍କର ମଧୁର ନାମରେ ଏତେବେଳେ ମୁଁ ଆପଣମାନଙ୍କୁ ପ୍ରଭୁଙ୍କର ଦାସ ସାଧୁବାଦ ଆଉ ନମସ୍କାର ଜଣାଏ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆସନ୍ତୁ ଆମ ଆଜି ପ୍ରଭୁଙ୍କର ଏହି ଜୀବନ୍ତ ବାକ୍ୟ ଆଉ ପ୍ରଭୁଙ୍କର ଏହି ଜୀବନ୍ତ ବାକ୍ୟର ମହତ୍ଵକୁ, ଜୀବନ୍ତ ବାକ୍ୟକୁ ଆଲୋଚନା କରିବାକୁ ଯିବା ପୂର୍ବରୁ ପ୍ରାର୍ଥନା କରିବା ଆଉ ଆଜିର ଏହି ଛୋଟିଆ ପ୍ରସଙ୍ଗକୁ ଆଗକୁ ବଢ଼ାଇ ନେଇଯିବା। ପ୍ରାର୍ଥନା କରିବା। ପିତା ପରମେଶ୍ୱର ପ୍ରଭୁ, ସ୍ୱମହିମା ସ୍ୱ ଗୌରବରେ ଗୌରବ ପ୍ରାପ୍ତ ହେବା ପିତା ପରମେଶ୍ୱର ପ୍ରଭୁ, ତୁମର ପ୍ରଶଂସା, ଧନ୍ୟବାଦ, ଗୌରବ ଯୁଗେ ଯୁଗେ ହେଉ। ପ୍ରଭୁ, ଆଜିର ଏହି ଅନଲାଇନ୍ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ଯାହା ପ୍ରଚାର କରାଯିବ, ତାହା ସମସ୍ତ ମନୁଷ୍ୟମାନଙ୍କ ନିମନ୍ତେ ପାପରୁ କିପରି କ୍ଷମା ପ୍ରାପ୍ତ ହେବା, ପାପ ମନୁଷ୍ୟକୁ କି ପ୍ରକାର କବଳିତ କରେ ଆଉ ପାପ ଦ୍ୱାରା ମନୁଷ୍ୟ ଅଛି ମୃତ୍ୟୁର ସମ୍ମୁଖୀନ ହୁଏ, ସେଥି ନିମନ୍ତେ ଏହି ପାପର ପ୍ରତିରୋଧ ନିମନ୍ତେ ଆଜି ଆମେ ଜାଗ୍ରତ ହେବା ଆଉ ପ୍ରଭୁଙ୍କର ବାକ୍ୟ ଦେଇ ପରିଚାଳିତ ହେବା। ତ ନିଶ୍ଚିତ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆମେ ପରିଷ୍କୃତ ହେବା ଆଉ ପାପ ଶୂନ୍ୟ ଜୀବନ କାଟି ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବା। ପ୍ରଭୁ, ଏହା ହେବା ପାଇଁ ଆମ ସମସ୍ତଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରିୟ ଈଶ୍ୱରଙ୍କ ଲୋକମାନେ ଆଉ ପ୍ରଭୁଙ୍କର ଦାସ ଦାସୀ, ପ୍ରଭୁଙ୍କର ସଦ୍ଭକ୍ତ ସଦ୍ଭକ୍ତା ସମସ୍ତଙ୍କୁ ଏହି ସମୟରେ ଆଜିର ବିଷୟବସ୍ତୁ, ଆଜିର ପ୍ରସଙ୍ଗ ଆମେ ଅଳ୍ପ ସମୟ ଆଲୋଚନା କରିବା। ଆଉ ସେହି ପ୍ରସଙ୍ଗ ହେଲା ପାପକୁ ଭାଇରସ୍ ପରି ଆମମାନଙ୍କୁ ଦେଖିବାକୁ ପଡ଼ିବ। ପାପକୁ ଭାଇରସ୍ ପରି ଆମମାନଙ୍କୁ ଦେଖିବାକୁ ପଡ଼ିବ। ଯେଉଁ ପାପ ଦୀର୍ଘ 6000 ବର୍ଷ ପୂର୍ବରେ ପୃଥିବୀ ମଧ୍ୟରେ ପ୍ରବେଶ କରିଥିଲା ଆଉ ସେହି ପାପ ଆଜି ଆମମାନେ ବିଶେଷ କରି ଦେଖିବାକୁ ପ୍ରାପ୍ତ ହେଉ। ବାଇବେଲକୁ ଅଧ୍ୟୟନ କରିବା, ତାହେଲେ ପ୍ରଥମ କରି ଯେତେବେଳେ ପରମେଶ୍ୱର ପୃଥିବୀକୁ ସୃଷ୍ଟି କଲେ ଆଉ ଶ୍ରୀ ସୃଷ୍ଟି ମଧ୍ୟରେ ସର୍ବପ୍ରଥମ ମନୁଷ୍ୟକୁ ସୃଷ୍ଟି କଲେ, ଆଦମ ଆଉ ହବାଙ୍କୁ। ଆଉ ଆଦମ ଆଉ ହବାଙ୍କ ଦେଇ ଆଜି ଏହି ଜଗତ ମଧ୍ୟରେ ପାପ ପ୍ରବେଶ କଲା। ଆଉ ସେଇ ପାପ ବିଷୟ ଯଦି ଆମେ ଦେଖିବା, ତାହେଲେ ଆଦି ପୁସ୍ତକ 3 ଅଧ୍ୟାୟ ଅଧ୍ୟୟନ କରିବା, ତାହେଲେ ଆମେ ଜାଣିପାରିବା ପାପ କି ପ୍ରକାର ପ୍ରବେଶ କଲା ଆଉ ସେହି ପାପ ଆଜି ମନୁଷ୍ୟମାନଙ୍କ ମଧ୍ୟରେ କି ପ୍ରକାର ଭାବରେ ସେ ଗୋଟିଏ ଭାଇରସ୍ ସଦୃଶ୍ୟ ପ୍ରସାର ଲାଭ କରି ସାରୁଛି, ପ୍ରସାର ଲାଭ କରିବାରେ ଲାଗିଛି, ତାହା ଆଜି ଆମେ ଦେଖିବାକୁ ପ୍ରାପ୍ତ ହେଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପାପ ର ଡେଫିନେସନ, ପାପ ହେଲା, ଯଦି ଇଂରାଜୀରେ ଆମେ ତାକୁ ଦେଖିବା, ଲଷ୍ଟ। ଆଉ ଦ୍ୱିତୀୟ ଶବ୍ଦ ଯଦି ଦେଖିବା, ତାକୁ ଏହି ସମୟରେ ଡିଜାୟାର ବୋଲି କୁହାଯାଏ। ଆଉ ଏ ଲଷ୍ଟ ବା ଡିଜାୟାର ଅର୍ଥାତ୍ ଲାଳସା, ଲାଳସା ଦ୍ୱାରା ଯେତେବେଳେ ପାପ ଜାତ ହେଲା, ତାହା ଆଜି ଆମେ ଖୁଲାସା କରିବାକୁ ଯିବା। ତାହା ଆଜି ଆମେ ଖୁଲାସା କରିବାକୁ ଯିବା। ଏହି ସମ୍ବନ୍ଧରେ ପ୍ରଭୁଙ୍କର ବାକ୍ୟ କଣ ଆମକୁ ଶିକ୍ଷା ଦିଏ, ତାହା ଏବେ ଏହି ସମୟରେ ଅଧ୍ୟୟନ କରିବା। ଯାହା ଲେଖାଯାଏ ଯୋହନ ଲିଖିତ ସୁସମାଚାର, ଯୋହନ ଲିଖିତ ସୁସମାଚାର 8 ପର୍ବ ତାର 44 ପଦରେ ଆମେ ପାଇପାରିବା। ଏଠାରେ ଏହି ପ୍ରକାର ଲେଖାଯାଏ, ତୁମ୍ଭେମାନେ ତୁମମାନଙ୍କର ପିତା ଶୟତାନ ଠାରୁ ଉତ୍ପନ୍ନ ଆଉ ତୁମମାନଙ୍କ ପିତାର କାମନା ସାଧନ କରିବା ତୁମମାନଙ୍କର ଇଚ୍ଛା। ସେ ଆଦମରୁ, ଅର୍ଥାତ୍ ସେ ଆଦ୍ୟରୁ ନରଘାତକ ଆଉ ସେ ସତ୍ୟରେ ରହେ ନାହିଁ, କାରଣ ତାହାଠାରେ ସତ୍ୟ ହିଁ ନାହିଁ। ଯେତେବେଳେ ସେ ମିଥ୍ୟା କହେ, ସେତେବେଳେ ସେ ନିଜଠାରୁ ନୁହେଁ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା। ତ ଆଜି ଆମେ ଦେଖୁଛୁ, ଏହି ପଦ ଆମମାନଙ୍କୁ ଗୋଟିଏ ନୂଆ ଶିକ୍ଷା ଦିଏ, ଗୋଟେ ନୂଆ ଭାବନା ଜାଗ୍ରତ କରାଏ। ଯେ ଆମମାନଙ୍କର ନିକଟରେ ପ୍ରଭୁଙ୍କର ବାକ୍ୟ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଶ୍ଚୟ ଆଜି ସ୍ୱୟଂ ପ୍ରଚାର କରନ୍ତି। ଆଉ ସେ ସ୍ୱୟଂ ପ୍ରଚାର କରିବାର ବିଷୟ ହେଲା ଯେ ତୁମମାନଙ୍କର ପିତା ଶୈତାନ ଆଜି ତାର ନିଜର ଲାଳସାକୁ ନେଇ ସେ ଆଜି ମନୁଷ୍ୟକୁ କବଳିତ କରିବାକୁ ଆରମ୍ଭ କରିଛି। ଆଉ ପାପ ଉପରେ ପାପ, ପାପ ଉପରେ ପାପ କରିବାର ସେ ଆଜି ସମସ୍ତଙ୍କୁ ଗୋଟିଏ ପ୍ରକାର ଅଭ୍ୟାସରେ ସେ ପରିଣତ କରିଦେଇଛି। ତ ମନୁଷ୍ୟକୁ ଆଜି ସେ ଆଜି ଏ ପ୍ରକାର କବଳିତ କରିଛି ଯେ ଶୈତାନ ତାର ଲାଳସାରେ ସେ ଆଜି ତାର ଆକାଂକ୍ଷା, ତାର ଆଶାକୁ ସେ ଆଜି ସମ୍ପୂର୍ଣ୍ଣ କରିବାକୁ ଚାହେଁ। ଆଉ ଏହି ସମୟରେ ଆମେ ଯେତେବେଳେ ଆମମାନଙ୍କର ଶରୀର, ଆମମାନଙ୍କର ଜୀବନକୁ ପାପରେ ପରିପୂର୍ଣ୍ଣ କରିସାରିଛୁ, ପାପରେ ଆଜି ଆମମାନେ ବଶବର୍ତ୍ତୀ ହୋଇସାରିଛୁ, ଈଶ୍ୱରଙ୍କ ଲୋକମାନେ, ତ ଆଜି ସାଧୁ ପୌଲ କହନ୍ତି ରୋମୀୟ ପୁସ୍ତକ ତାହାର 6 ପର୍ବ 12 ପଦରେ ସେ ଆଜି ଆମମାନଙ୍କୁ ଗୋଟିଏ ସୁନ୍ଦର ବିଷୟ ଶିକ୍ଷା ଦିଅନ୍ତି। ଯଦି ଆମେ ପଢ଼ିବା, ଏଠାରେ ଏ ପ୍ରକାର ଲେଖାଯାଏ, "ଅତଏବ ପାପ ତୁମମାନଙ୍କ ମର୍ତ୍ତ୍ୟ ଶରୀରରେ ରାଜତ୍ୱ ନ କରୁ। ତାହା କଲେ ତୁମେ ସେଥିର କୁ ଅଭିଳାଷ ଗୁଡ଼ାକର ବଶବର୍ତ୍ତୀ ହେବ।" ତା ଅର୍ଥ ତାକୁ ଯଦି ଆମେ ଓଲଟାଇ ଦେବା, ତାହେଲେ ପାପ ଆଜି ଆମମାନଙ୍କ ଶରୀରକୁ ରାଜତ୍ୱ କରୁଅଛି। ପାପ ଆଜି ଆମମାନଙ୍କ ଶରୀର ମଧ୍ୟରେ ରାଜତ୍ୱ କରୁଅଛି। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମେ ଦେଖୁଛୁ ଆମମାନଙ୍କ ମଧ୍ୟରେ ପାପ କି ପ୍ରକାର ଭାବରେ ରାଜତ୍ୱ କରୁଅଛି। ଯେଉଁ ଲୋକ ଏହି ସମୟରେ ଉଦ୍ଧାର ପ୍ରାପ୍ତ ହୋଇନାହିଁ, ଯେଉଁ ଲୋକ ଏହି ସମୟରେ ପ୍ରଭୁଙ୍କ ପ୍ରାପ୍ତ ହୋଇନାହିଁ, ସେ ଲୋକ ଆଜି ଯାଏ, ଏବେ ଯାଏ ମଧ୍ୟ ସେ ପାପରେ ବଶବର୍ତ୍ତୀ ହୋଇଅଛି। ପାପରେ ଏବେ ଯାଏ ମଧ୍ୟ ସେ ବୁଡ଼ି ରହିଅଛି। ଆଉ ସେ ପାପ ହେଲା ଶୈତାନ ଆମମାନଙ୍କୁ ଶିକ୍ଷା ଦିଏ ଲାଳସାର ପାପ। ଆମମାନଙ୍କର ଜୀବନରେ ଗୋଟିଏ ଲାଳସା, ଆମମାନଙ୍କର ହୃଦୟର ଆତ୍ମାରେ ଲାଳସା ଆଜି ଆମମାନଙ୍କର ପାପ ବଶବର୍ତ୍ତୀ କରେ। ତେଣୁ କୁହାଯାଏ, ଏହି ସମୟରେ ଆମମାନଙ୍କୁ ଜାଣିବାକୁ ପଡ଼ିବ, ପାପ ଗୋଟିଏ ପ୍ରକାର ଭାଇରସ୍ ଭଳିଆ ଆମମାନଙ୍କ ଜୀବନର କାର୍ଯ୍ୟ କରେ। ଆଉ ଲାଳସା ଏ ପ୍ରକାର ଜାଗ୍ରତ କରେ। ସଦାସର୍ବଦା ମନୁଷ୍ୟ କହେ, "ମତେ ଏହା ଦରକାର, ମତେ ଏହା ଦରକାର, ମତେ ଏହା ଦରକାର।" ତେଣୁ ଆଜି କୁହାଯାଏ, "Me, I, myself, me, I, myself." ଆପଣ ଚିନ୍ତା କରି ଦେଖନ୍ତୁ, ଏପରି ଗୋଟିଏ ପାପ ଯାହା ମନୁଷ୍ୟ କରିବସିଲା, ମନୁଷ୍ୟ କରିବସିଲା, ଆଉ ସେହି ପାପର ଭାଇରସ୍ ଆଜି ଜନ୍ମ ଜନ୍ମାନ୍ତ ମଧ୍ୟରେ ପିଢ଼ି ପରେ ପିଢ଼ି ଆଜି ଯାଏ କରିବାକୁ ବାଧ୍ୟ ହୁଏ ମନୁଷ୍ୟ। ଅଳ୍ପ ଦିନ ଆଗରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଭ୍ୟାକ୍ସିନ୍ ବାହାର କଲେ କରୋନା ଦାଉରୁ ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ନିମନ୍ତେ। କିନ୍ତୁ ଏହି ସମୟରେ ଯଦି ଦେଖିବା, ଏହି ଭାଇରସ୍ ଅର୍ଥାତ୍ ପାପ ରୂପକ ଭାଇରସକୁ ଦମନ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବହୁ ପୂର୍ବ ଆଗରୁ ସେ ଭ୍ୟାକ୍ସିନ୍ ବାହାର କଲେ। ବହୁ ପୂର୍ବ ଆଗରୁ ଭ୍ୟାକ୍ସିନ୍ ବାହାର କଲେ। ଆଉ ସେହି ଭ୍ୟାକ୍ସିନ୍ ଯାହା ଦ ବ୍ଲଡ୍ ଅଫ୍ ଜିଜସ୍, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତରେ ଭ୍ୟାକ୍ସିନ୍, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତକୁ ଯେଉଁ ଲୋକ ଆଜି ଇଞ୍ଜେକ୍ସନ ମାଧ୍ୟମରେ ଗ୍ରହଣ କରିଛି, ସେହି ଲୋକ ଉଦ୍ଧାର ପ୍ରାପ୍ତ ହେଇଛି। ଆଉ ଯେଉଁ ଲୋକ ଆଜି ଯାଇ ତାହା ଗ୍ରହଣ କରିନାହିଁ, ତାହା ତା ଜୀବନରେ ଭାଇରସ୍ ଉପରେ ଭାଇରସ୍, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପାପ ସୃଷ୍ଟି ହେଇଛି, ଭାଇରସରେ ବଶବର୍ତ୍ତୀ ହେଇଛି। ଈଶ୍ୱରଙ୍କ ଲୋକମାନେ, ଆଜି ଯଦି ଆମେ ଦେଖିବା, ଏହି ସମୟରେ ଜଗତ ମଧ୍ୟରେ ଦ୍ୱିତୀୟ ବାର କରୋନାର ବିଷୟ ଦେଖିବାକୁ ପ୍ରାପ୍ତ ହେଉଛୁ। ଆଉ ଥରେ ପୁନର୍ବାର କରୋନା ଆମମାନଙ୍କ ପାଖରେ ଫେରି ଆସିଛି। ଏହା ଦେଖିବାକୁ ଆଜି ଆମେ ଏହି ସମୟରେ ମୋବାଇଲ ମାଧ୍ୟମରେ, ଟିଭି ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ପ୍ରାପ୍ତ ହେଉଛୁ ଦେଖିବାକୁ। ଆଉ ଲୋକ ଜାଗ୍ରତ ହେବାକୁ ଲାଗୁଛନ୍ତି, ସଚେତନ ହେବାକୁ ଲାଗୁଛନ୍ତି। ଏହି ସମୟରେ ସରକାର ବାର ବାର କହୁଛନ୍ତି, ମାସ୍କ ବ୍ୟବହାର କରନ୍ତୁ। ଡିଷ୍ଟାନ୍ସ ବ୍ୟବହାର କରନ୍ତୁ, ଗରମ ପାଣି ପିଅନ୍ତୁ, କଡ଼ା ବ୍ୟବହାର କରନ୍ତୁ। ଆଉ ଏଇ ସମୟରେ କହୁଛନ୍ତି ସରକାର, ଏଇ ସମୟରେ ଇମ୍ୟୁନିଟି ପାୱାର ଆପଣମାନେ ବଢ଼ାନ୍ତୁ, କରୋନାକୁ ତୁମେ ପରାସ୍ତ କରିବ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ ଯେଉଁ ଭାଇରସ୍, ଏଇ ଯେଉଁ ପାପ ଆଜି ଆମେ ଦେଖିବାକୁ ପ୍ରାପ୍ତ ହେଉଛୁ, ତ ଏହା ଦମନ କରିବାକୁ ସମସ୍ତ ଭ୍ୟାକ୍ସିନ୍ର ଆବଶ୍ୟକତା ମନେ କରାଯାଉଅଛି। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟ ଯଦି ଦେଖିବା, ତା ପୂର୍ବରୁ ଯଦି ଆମେ ପୁରାତନ ନିୟମକୁ ଚାଲିଯିବା, ଆଦମଙ୍କ ସମୟରେ ପାପ, ହବାଙ୍କ ସମୟରେ ଯେତେବେଳେ ପାପ ଆସିଗଲା, ସେହି ପାପକୁ ଦମନ କରିବା ନିମନ୍ତେ, ସେହି ପାପକୁ ପାପରୁ ଉଦ୍ଧାର ପାଇବା ନିମନ୍ତେ ସେହି ସମୟରେ ପରମେଶ୍ୱର ଅନେକ ଲୋକଙ୍କୁ ସେ ପ୍ରେରଣ କଲେ ଜଗତ ମଧ୍ୟରେ। ଅବ୍ରାହମକୁ ଦାନ କଲେ, ମୋଶା ଆସିଗଲେ, ଏଲିଓ ଆସିଗଲେ। ସେହି ସମୟରେ ଅନେକ ପ୍ରଫେଟ ଆସିଗଲେ, ଯିଶାଇୟ ଆସିଗଲେ, ଜିରିମିଆ ଆସିଗଲେ, ମିକା ଆସିଗଲେ, କିମ୍ବା ଅନେକ ପ୍ରଫେଟ ଆସି ସେମାନେ ପ୍ରଭୁଙ୍କର ବାକ୍ୟ ପ୍ରଚାର କଲେ ପାପର ଉଦ୍ଧାର ହେବା ନିମନ୍ତେ। କିନ୍ତୁ ଆଜି ଯାଏ କେବଳ ଭାଇରସ୍ ଭଳିଆ ପାପ ଆଜି ମାଡ଼ି ଚାଲିଛି, ପ୍ରସାରିତ ହେଇ ଚାଲିଛି, ପ୍ରସାରିତ ହେଇ ଚାଲିଛି। ଯଦି ଆମେ ଦେଖିବା, ଏହି ସମୟରେ ଭାଇରସ୍ ବଢ଼ି ଚାଲିଛି। ପାପ ଆଉ ଲାଳସାକୁ ଯଦି କନେକ୍ସନ କରିବା, ପାପ ଆଉ ଲାଳସାକୁ ଯଦି ଏହି ସମୟରେ ଆମେ ଆଣିବାକୁ ଚିନ୍ତା କରିବା, ତାହେଲେ ଆମେ ଚାଲିଯିବା ଆଦି ପୁସ୍ତକ ତାର 3 ପର୍ବ 1 ପଦରୁ 6 ପଦ ଆମେ ଅଧ୍ୟୟନ କରିବା, ତ ଗୋଟିଏ ପ୍ରକାର ଖୁଲାସା ଆମେ କରିପାରିବା ପାପକୁ। ତ 3ର 1ରେ ଏ ପ୍ରକାର ଲେଖାଯାଏ, 3ର 1ରେ ଏ ପ୍ରକାର ଲେଖାଯାଏ। ଆଦି ପୁସ୍ତକ ତାର 3 ପର୍ବ 1 ପଦ ଯଦି ପଢ଼ିବା, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଟା ଆମେ ପାଇପାରିବା। ସଦାପ୍ରଭୁ ପରମେଶ୍ୱର ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। ସେ ନାରୀଙ୍କୁ କହିଲା, ଆଗୋ, ଏ କି ସତ୍ୟ, ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି? ତ ଏଠାରେ ଲେଖାଯାଏ ଶୟତାନଙ୍କ ବିଷୟରେ। ସର୍ପ ଏ ଜାଗାରେ ଭୁଲାଇଲା। ସମସ୍ତ ପଶୁ ପ୍ରାଣୀ ଜଗତ ଯେତେବେଳେ ସୃଷ୍ଟି ହେଲା, ସେଥିମଧ୍ୟରେ ସର୍ପ ବହୁତ ଦ୍ରୁତ ଥିଲା, ଚାଲାକ ଥିଲା। କିନ୍ତୁ ସର୍ପ ଯେ କଥା କହୁଥିଲା ତାହା ନୁହେଁ, ସର୍ପ ଯେ ଭାଷାରେ କଥା କହିଲା ତାହା ନୁହେଁ, କିନ୍ତୁ ଶୟତାନ ସର୍ପଙ୍କ ସର୍ପ ଦ୍ୱାରା, ସର୍ପ ଦେଇକରି ଆସି ନାରୀଙ୍କ ମଧ୍ୟରେ କଥା ହୁଏ। ଏଇଟା ଥିଲା ଇମ୍ପୋର୍ଟାଣ୍ଟ ବିଷୟ। ତ ଆଜ୍ଞା, ଏଇ ସମୟରେ ସାପ ହବାକୁ ବହୁତ ବହୁତ କିଛି ବିଷୟ କହିବା ସତ୍ତ୍ୱେ ସେ ଗୋଟିଏ ବିଷୟ ଆଜି ଆମକୁ କହିବାକୁ ଚାହେଁ, ହବାକୁ କହିବାକୁ କହିବା ବିଷୟ ଦେଖିବାକୁ ଯାଉଛୁ। ସେ ହବାକୁ କହୁଛି, ଏହା କ'ଣ ସତ୍ୟ? ହବାକୁ କହିବାକୁ ଚାହିଁଲା, ଏହା କ'ଣ ସତ୍ୟ? ଏ କି ସତ୍ୟ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅନେକ ବିଷୟ ଯଦି ଆମେ ପାଇବା, ତାହେଲେ ମାଥ୍ୟୁ ଲିଖିତ ସୁସମାଚାର 4 ପର୍ବ 4 ପଦ, ଲୁକ ଲିଖିତ ସୁସମାଚାର 4 ପର୍ବ 4 ପଦ ଯଦି ଦେଖିବା, ସେ ଜାଗାରେ ଗୋଟିଏ ବିଷୟ ଦେଖିବାକୁ ପ୍ରାପ୍ତ ହଉ, ଗୋଟିଏ ବିଷୟ ଦେଖିବାକୁ ପ୍ରାପ୍ତ ହଉ। ସେଠାରେ ଲେଖାଯାଏ, ମାଥ୍ୟୁ 4:4ରେ ଯଦି ଆମେ ପଢ଼ିବା, ଗୋଟିଏ ଅଂଶ ଯଦି ଆମେ ଦେଖିବା, ତ ନିଶ୍ଚିତ ଭାବେ ଜାଣିପାରିବା। ସେଠାରେ ଲେଖା ଅଛି, କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ଲେଖା ଅଛି। ଏଇ ଅଂଶଟା ଲୂକ ଲିଖିତ ସୁସମାଚାର 4:4ରେ ମଧ୍ୟ ପାଇବା, ଲେଖା ଅଛି। ତ ଆଦି 3:1ରେ ଆମେ ଯେତେବେଳେ ପଢିଲୁ, ସେ ଜାଗାରେ ଦେଖାଯାଉଛି ତୁମ୍ଭମାନଙ୍କୁ, ଏଇ ଯୋଉ ଶବ୍ଦ ବ୍ୟବହାର କରାଗଲା ତୁମ୍ଭମାନଙ୍କୁ, ତା ଅର୍ଥାତ୍ ସେ ସର୍ବପ୍ରଥମେ ହବାଙ୍କୁ ଭୁଲାଇଲା ଯେ ତୁମ୍ଭମାନଙ୍କୁ, ଅର୍ଥାତ୍ ସେ ପ୍ରଥମେ ତାଙ୍କୁ ପ୍ରେଜେଣ୍ଟ କଲା, ହବାକୁ ପ୍ରେଜେଣ୍ଟ କଲା ତୁମ୍ଭମାନଙ୍କୁ। ତୁମ୍ଭର ଅର୍ଥ କେବଳ ନିଜ ପାଇଁ, ତୁମ୍ଭର ଅର୍ଥ ନିଜ ପାଇଁ, ଅର୍ଥାତ୍ ମି I ମାଇ ସେ, କେବଳ ନିଜର ବିଷୟ ଭାବିବାକୁ ବାଧ୍ୟ କରୁଛି, ନିଜର ବିଷୟ ଚିନ୍ତା କରିବାକୁ ବାଧ୍ୟ କରୁଛି ହବାକୁ ଶୟତାନ। ଆଉ ସେ ଜାଗାରେ ଯଦି ଆମେ ଦ୍ୱିତୀୟ ଅଂଶ ପଢ଼ିବା, ଲେଖାଯାଏ ଦ୍ୱିତୀୟ ଅଂଶରେ, ନାରୀ ସର୍ପ କହିଲେ, ଆମେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ। ଦ୍ୱିତୀୟ ବିଷୟ ଯଦି ଆମେ ଦେଖିବା, ସେ ଜାଗାରେ ସର୍ପ କହୁଛି ଯେ ହବା, ତୁମକୁ ପରମେଶ୍ୱର କହିନାହାନ୍ତି କି ଏଇ ସମଗ୍ର ବୃକ୍ଷର ଫଳ ଖାଇବାକୁ? କିନ୍ତୁ ହବା ରକ୍ଠକ ଭାବେ ଜବାବ ଦିଏ ସର୍ପଙ୍କୁ, ନ ନ ନ ନ ନ, ମୁଁ ସମସ୍ତ ବୃକ୍ଷର ଫଳ ଖାଇପାରେ। କିନ୍ତୁ ମଧ୍ୟସ୍ଥିତ ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ମୋତେ ମନା କରନ୍ତି। କାରଣ ହବା ଯେ ପ୍ରକାର ଭୁଲାଇଲା ହବାକୁ ଶୟତାନ, ସେଇ ସମୟରେ ହବା ରୋକଠୋକ ଜବାବ ଦେଇଥିଲା। ସେଇ ସମୟରେ ହବା ଶୟତାନକୁ କଡ଼ାକଡ଼ି ସମାଲୋଚନା କରିଥିଲା ଯେ ମୋତେ ଫଳ ଖାଇବାକୁ ମନା କରିନାହାନ୍ତି, ସମସ୍ତ ଫଳ ଖାଇବାକୁ କହିଛନ୍ତି, କେବଳ ମାତ୍ର ବୃକ୍ଷର ମଧ୍ୟ ସ୍ଥିତ, ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ଖାଇବାକୁ ସେ ମନା କରିଛନ୍ତି। ତାପରେ ଈଶ୍ୱରଙ୍କ ଲୋକମାନେ, ଏଯାଏ ତ ଠିକ୍ ଥିଲା ଶୈତାନ ଆଉ ହବାଙ୍କ ମଧ୍ୟରେ ସମ୍ପର୍କ। କିନ୍ତୁ ଆମେ ଯଦି ଏହି ସମୟରେ ପଢ଼ିବା ଦ୍ୱିତୀୟ ପଦ, ତ ସେଠାରେ ଲେଖାଯାଏ, ନାରୀ ସର୍ପକୁ କହିଲା, ଆମମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ। ଆମେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଏହି ସମୟରେ ଖାଇପାରୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଆଜି ଆମମାନଙ୍କୁ ସୂଚନା ଦିଅନ୍ତି। କିନ୍ତୁ ତୃତୀୟ ପଦ ଯଦି ଆମେ ପଢ଼ିବା, ସେ ଜାଗାରେ ଲେଖାଯାଏ, କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷ ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମେ ତାହା ଖାଇବ ନାହିଁ କିମ୍ବା ଛୁଇଁବ ନାହିଁ, ତାହା କଲେ ମରିବ, ତାହା କଲେ ମରିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ ଜାଗାରେ ଆମେ ଦେଖୁଛୁ ଯେ ହବା କଡ଼ାକଡ଼ି ସମାଲୋଚନା କରନ୍ତି ଯେ ଯେତେବେଳେ ମଧ୍ୟସ୍ଥିତ ବୃକ୍ଷର ଫଳ ଆମେ ଯଦି ଖାଇବ କି ଛୁଇଁବ, ତାହେଲେ ପରମେଶ୍ୱର କହିଛନ୍ତି ତୁମମାନେ ମରିବ। କିନ୍ତୁ ଚତୁର୍ଥ ପଦରେ ଆମେ ଦେଖିବା, ସେଠାରେ ଲେଖାଯାଏ, ସର୍ପ ଆଜି ନାରୀକୁ କୁହେ। ଚତୁର୍ଥ ପଦରେ ସର୍ପ ନାରୀକୁ କହିଲା, ତୁମମାନେ କୌଣସି ରୂପେ ମରିବ ନାହିଁ। କ'ଣ କହୁଛି ଆଜି ସର୍ପ? ବହୁତ ସୁନ୍ଦର ଭାବରେ କହୁଛି, ତୁମମାନେ କୌଣସି ବୋଧେ ତୁମମାନେ ମରିବ ନାହିଁ, ମରିବ ନାହିଁ। କିନ୍ତୁ ପଞ୍ଚମ ପଦରେ ସେ ଆଜି ଆମମାନଙ୍କୁ ଶିକ୍ଷା ଦିଏ। ପଞ୍ଚମ ପଦରେ ଶିକ୍ଷା ଦିଏ। ଆଉ ପଞ୍ଚମ ପଦରେ କ'ଣ କହେ, ଆମମାନେ ତାହା ନିଶ୍ଚିତ ଜାଣିବା। କିନ୍ତୁ ଚତୁର୍ଥ ପଦରେ ଡାଇରେକ୍ଟ ଖୋଲାଖୋଲି ଭାବରେ ଶୈତାନ ଆଟାକ୍ କରେ ହବାଙ୍କୁ, ଆଟାକ୍ କରେ ହବାଙ୍କୁ ଆଉ କହେ, ତୁମେ କେବେ ମଧ୍ୟ ମରିବ ନାହିଁ। ବରଂ ପଞ୍ଚମ ପଦ ସେ ଆଜି କହେ, ବରଂ ପରମେଶ୍ୱର ଜାଣନ୍ତି, ତୁମେ ଯେଉଁଦିନ ତାହା ଖାଇବ, ସେଇଦିନ ତୁମମାନେ ଚକ୍ଷୁ ପ୍ରସନ୍ନ ହେବ। ଯେଉଁଦିନ ତାହା ଖାଇବ, ତୁମମାନଙ୍କର ଚକ୍ଷୁ ସେଇଦିନ ପ୍ରସନ୍ନ ହେବ। ତହିଁରେ ତୁମମାନେ ପରମେଶ୍ୱରଙ୍କର ପରି ଭଲ ଓ ମନ୍ଦର ଜ୍ଞାନ ପାଇବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପଞ୍ଚମ ପଦରେ ଆମେ ଦେଖୁଛୁ ଯେ ଶୈତାନ କି ପ୍ରକାର ଭାବରେ ଭୁଲାଉଛି ହବାକୁ, କହୁଛି ତୁମମାନେ ଏହା ଖାଇଲେ ଚକ୍ଷୁ ତୁମର ପ୍ରସନ୍ନ ହେବ ଆଉ ଜ୍ଞାନ ତୁମେ ପ୍ରାପ୍ତ ହେବ, ବୁଦ୍ଧିରେ ତୁମେ ପରିପୂର୍ଣ୍ଣ ହେବ। କିନ୍ତୁ ଷଷ୍ଠ ପଦ ଯଦି ଆମେ ପଢ଼ିବା, ଷଷ୍ଠ ପଦ ଯଦି ଆମେ ପଢ଼ିବା, ସେ ଜାଗାରେ ଲେଖାଯାଏ, ଏଥିରେ ନାରୀ ସେ ବୃକ୍ଷର ସୁସ୍ୱାଦୁ ଉତ୍ପାଦକ, ନୟନର ଲୋଭଜନକ, ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ ଦେଖି ତହିଁର ଫଳ ତୋଳି ଖାଇଲା। ପୁଣି ପୁଣି ଆପଣା ସଙ୍ଗସ୍ଥ ସ୍ୱାମୀକୁ ଦିଅନ୍ତେ ସେ ମଧ୍ୟ ଖାଇଲା। ତ ଏଇ ଜାଗାରେ ଯେତେବେଳେ ଦେଖିବାକୁ ପ୍ରାପ୍ତ ହଉ, ପଞ୍ଚମ ପଦ ଆଉ ଷଷ୍ଠ ପଦ ମଧ୍ୟରେ କେତେକ ସମୟର ବ୍ୟବଧାନ ଦେଖିବାକୁ ମିଳେ, କେତେକ ସମୟର ବ୍ୟବଧାନ ଦେଖିବାକୁ ମିଳେ। ତ ଏଇ ସମୟର ବ୍ୟବଧାନ ହୋଇପାରେ କେତେ ଘଣ୍ଟା, ହୋଇପାରେ କେତେ ଦିନ, ହୋଇପାରେ କେତେ ସପ୍ତାହ, ହୋଇପାରେ କେତେ ମାସ ବିତିଗଲା। କିନ୍ତୁ ଏଇ ସମୟ ବ୍ୟବଧାନ ମଧ୍ୟରେ ହବା ହଜାରେ ଥର ସେହି ବୃକ୍ଷ ଆଡ଼କୁ ଯାଇଛି, ହଜାର ଥର ସେ ବୃକ୍ଷକୁ ଦେଖିଛି, ହଜାର ଥର ସେଇ ଫଳକୁ ଦେଖିଛି, ହଜାର ଥର ସେ ବୃକ୍ଷ ବିଷୟରେ ଭାବିଛି, ହଜାର ଥର ସେ ବୃକ୍ଷ ସହିତ ସଂସ୍ପର୍ଶରେ ଆସିଛି। ବୃକ୍ଷର ଆସପାସ ସେ ଘୁରି ବୁଲୁଛି, ବୃକ୍ଷର ଚତୁର୍ଦିଗରେ ସେ ଯାତାୟାତ କରୁଛି, ବୃକ୍ଷର ଚାରିଆଡ଼େ ସେ ଦୃଷ୍ଟି ଭଙ୍ଗୀରେ ସେ ଦେଖିଛି। କିନ୍ତୁ କେବେ ମଧ୍ୟ ନଜର ଅନ୍ଦାଜ କରିନାହିଁ। କେବେ ମଧ୍ୟ ସେ ବୃକ୍ଷର ଫଳକୁ ସେ କେବେ ମଧ୍ୟ ସେ ଦୃଷ୍ଟିରେ ଦେଖି ନାହିଁ। କେତେବେଳେ ମଧ୍ୟ ସେ ବୃକ୍ଷ ସହିତ କୌଣସି ବିଷୟ, ସେ ବୃକ୍ଷ ବିଷୟରେ ଭାବନାକୁ ଆଣି ନାହିଁ। କିନ୍ତୁ ଯେଉଁଦିନ ଶୟତାନ ଏଇ ଫଳ ଆଉ ବୃକ୍ଷ ବିଷୟରେ ଶିକ୍ଷା ଦେଲା, ସେଇ ଦିନରୁ ହବାଙ୍କର ଦୃଷ୍ଟି ଟିକେ ଅଲଗା ହେବାକୁ ଲାଗିଲା। ହବା ଭାବିବାକୁ ଲାଗିଲା। ହବା ସେ ଗଛ ବିଷୟରେ ଭାବିବାକୁ ଲାଗୁଛି। ହବା ସେ ଫଳ ବିଷୟରେ ଭାବିବାକୁ ଲାଗୁଛି। ହବା ସେହି ଫଳର ଆକୃଷ୍ଟ ହେବାକୁ ଲାଗୁଛି। ହବା ମନରେ ବାଞ୍ଛା କରୁଛି। ହବାଙ୍କ ମନରେ ଚିନ୍ତା କରୁଛି, ଯୋଜନା ବନାଉଛି, ଯୋଜନା ତିଆରି କରୁଛି ଆଉ କହୁଛି, ମୁଁ କେମିତି ଏଇ ଫଳକୁ ପ୍ରାପ୍ତ ହେବି? ଅର୍ଥାତ୍ ଲାଳସା ଜାତ ହେଲା ହବାଙ୍କ ହୃଦୟରେ, ଆତ୍ମାରେ ଲାଳସା ଆରମ୍ଭ ହେଲା। କିନ୍ତୁ ତା ପୂର୍ବରୁ କେବେ ମଧ୍ୟ ଲାଳସା ନଥିଲା, କେବେ ମଧ୍ୟ ଲାଳସା ନଥିଲା। ତାପରେ ପରେ ତାର ଲାଳସା ସୃଷ୍ଟି ହେଲା। ତେଣୁକରି ଯାକୁବ 1 ପର୍ବ ତାର 14 ପଦରୁ 16 ପଦ ଯଦି ଆମେ ପଢ଼ିବା, ଯାକୁବ 1 ପର୍ବ ତାର 14 ପଦରୁ 16 ପଦ ଯଦି ଆମେ ପଢ଼ିବା, ସେଠାରେ ଲେଖାଯାଏ, କିନ୍ତୁ ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା ଆକର୍ଷିତ, ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ। ପ୍ରତ୍ୟେକ ଲୋକ ନିଜର ଭାବନା, ନିଜର ସଂକଳ୍ପ ଦ୍ୱାରା କ'ଣ କରାଯାଏ ଯେ କାମନା ଦ୍ୱାରା ଆକର୍ଷିତ ଆଉ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ। ତାପରେ କାମନା ଗର୍ଭଧାରଣ କରି ପାପ ପ୍ରସବ କରେ। ପୁଣି ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଏ, ମୃତ୍ୟୁକୁ ଜନ୍ମ ଦିଏ। ଅର୍ଥାତ୍ ପାପର ବେତନ ମୃତ୍ୟୁ, ପାପର ବେତନ ମୃତ୍ୟୁ। ତେଣୁ ପ୍ରଭୁ ଆଜି ଆମମାନଙ୍କୁ ଗୋଟିଏ ପ୍ରକାର ଶିକ୍ଷା ଦିଅନ୍ତି। ପାପ ଦ୍ୱାରା ଜଗତରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଆରମ୍ଭ ହେଇଗଲା ଭାଇରସ୍ ଭଳିଆ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ମନୁଷ୍ୟ ପାପ କରିବାକୁ ଲାଗିଲା। ପାପରେ ସେ ଆଗକୁ ବଢ଼ିବାକୁ ଲାଗିଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଥମେ ତ ଜାତ ହେଲା ଲାଳସା, ଦ୍ୱିତୀୟରେ ଜାତ ହେଲା ପାପ, ତୃତୀୟରେ ଜାତ ହେଲା ମୃତ୍ୟୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ଯାକୁବ ତାର 1 ପର୍ବ 16 ପଦରେ କହନ୍ତି, ଗୋଟିଏ ଅଂଶ କହନ୍ତି ସେ, ହେ ମୋର ପ୍ରିୟ ଭାଇମାନେ, ଭ୍ରାନ୍ତ ହୁଅ ନାହିଁ। ହେ ମୋର ପ୍ରିୟ ମାନେ, ଭ୍ରାନ୍ତ ହୁଅ ନାହିଁ। ପ୍ରଭୁ ଆଜି ଶିକ୍ଷା ଦେଉଛନ୍ତି ଯେ ଆମମାନେ ଭ୍ରାନ୍ତ ହେବା ନାହିଁ। ଏହି ସ୍ତ୍ରୀ ପ୍ରଥମେ ଲଷ୍ଟଫୁଲ, ଏହି ସ୍ତ୍ରୀ ପ୍ରଥମେ ଡିଜାୟାରଫୁଲ ବା ଅର୍ଥାତ୍ ଲାଳସାରେ ଆଖିରେ ତାକୁ ସେ ଆଜି ପାପ କଲା। ଆଉ ଆଜି ସେ ଗୋଟିଏ ପ୍ରକାର ପାପକୁ ସେ ଜାତ କଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ସମୟରେ ଆମେ ଦେଖିବା ଯେ ପ୍ରଭୁ ଆଜି ଆମକୁ ଶିକ୍ଷା ଦିଅନ୍ତି, ପାପ ହେତୁ ଜଗତ ମଧ୍ୟରେ ଗୋଟିଏ ପ୍ରକାର ଭାଇରସ୍ ସୃଷ୍ଟି ହୋଇ ଆଜି ସେଇ ପାପ ଦ୍ୱାରା ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ଆଜି ଆମେ ଦେଖିବାକୁ ପ୍ରାପ୍ତ ହେଉଛୁ। ଆମେ ପାପରେ ବଶବର୍ତ୍ତୀ ହେଉଛୁ। ପରମେଶ୍ୱର ଆଜି ଆମକୁ ଶିକ୍ଷା ଦିଅନ୍ତି। ପରମେଶ୍ୱର ଆଜି ଆମକୁ ଶିକ୍ଷା ଦିଅନ୍ତି। କେବଳ ଯେ ହବା ଲାଳସାରେ ପାପ କଲା ତାହା ନୁହେଁ, ସେହି ଫଳକୁ ସେ ଛିଣ୍ଡାଇଲା ଅବା ସେଇ ଫଳକୁ ସେ ଆଜି ତଳିଲା, ନିଜେ ବି ଖାଇଲା ଆଉ ନିଜର ସ୍ୱାମୀକୁ ସେ ବି ଖାଇବାକୁ ଦେଲା। ଖାଲି ଯେ ସ୍ୱାମୀକୁ ଖାଇବାକୁ ଦେଲା ତାହା ନୁହେଁ, ସ୍ୱାମୀକୁ ସେ ଖାଇବାକୁ ଦେବା ପୂର୍ବରୁ ସ୍ୱାମୀକୁ ସେ ପ୍ରବର୍ତ୍ତାଇଲା, ସ୍ୱାମୀକୁ ସେ ଟିଚିଂ ଦେଲା, ସ୍ୱାମୀକୁ ସେ ଶିକ୍ଷା ଦେଲା। ୟା ଖାଇବା ଦ୍ୱାରା ଜୀବନ ପ୍ରାପ୍ତ ହେବା, ଏଇ ଖାଇବା ଦ୍ୱାରା ଜ୍ଞାନର ଉନ୍ନତ ହେବ, ଏଇ ଖାଇବା ଦ୍ୱାରା ଆମଙ୍କର ଚକ୍ଷୁ ଉନ୍ନତ ହେବ, ପ୍ରସାରିତ ହେବ। ଏ ସମସ୍ତ ଟିଚିଂ ଦେଇ ଆଜି ସ୍ୱାମୀକୁ ମଧ୍ୟ ସେ ଖାଇବାକୁ ଦେଲା। ଆଉ ସେଇ ପାପର ପ୍ରତିଫଳ ଆଜି ମଧ୍ୟ ଆଜି ଆମେ ଭୋଗିବାକୁ ଯାଉଛୁ। ଏବେ ମଧ୍ୟ ଆମେ ସେଇ ପାପରେ ଆଜି ମଧ୍ୟ ଯାତ୍ରା କରି ଚାଲିଛୁ। ଈଶ୍ୱରଙ୍କ କ'ଣ? କିନ୍ତୁ ଏଇ ପାପକୁ ଦମନ କରିବା ପାଇଁ, ଏଇ ପାପରୁ ଆମକୁ ଉଦ୍ଧାର କରିବା ପାଇଁ, ଏଇ ପାପରୁ ଆମକୁ ରକ୍ଷା କରିବା ପାଇଁ ଆମମାନଙ୍କର ନିକଟରେ ଅନେକ ଲୋକ ଉପସ୍ଥିତ ହେଲେ। ଆଉ ବିଶେଷ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ସମୟରେ ଆମମାନଙ୍କ ନିକଟରେ ଉପସ୍ଥିତ ହୁଅନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିକଟରେ ଉପସ୍ଥିତ ହୁଅନ୍ତି। ମୁଁ ଏହି ସମୟରେ ଆପଣମାନଙ୍କୁ କହିବାକୁ ଚାହେଁ, ପାପର ଅର୍ଥ କ'ଣ? ପାପର ଅର୍ଥ କ'ଣ? ସର୍ବପ୍ରଥମେ ଆଦମ ହବାଙ୍କ ଦ୍ୱାରା ପାପ ଆସିଗଲା ଆଉ ସେ ଲାଳସାରେ ପାପର ବଶବର୍ତ୍ତୀ ହେଲେ, ଯାହା ମାନେ ପାଇପାରିବା ଆଦି ପୁସ୍ତକ 3 ପର୍ବ 9 ପଦରେ। ଦ୍ୱିତୀୟ ପାପର ଅର୍ଥ ହେଲା ମୋଶାଙ୍କର ବ୍ୟବସ୍ଥା ଲଙ୍ଘନ, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନ କାଟିବାର ବିଫଳତା। ମୋଶାଙ୍କର ବ୍ୟବସ୍ଥାକୁ ଓ ଆଜ୍ଞା ଲଙ୍ଘନ କରି ଯେଉଁ ପାପ ଆସିଲା, ତାହା ଦ୍ୱିତୀୟ ପାପ ଅର୍ଥ। ତା ଯଦି ଆମେ ପାଇପାରିବା ଯାତ୍ରା ପୁସ୍ତକ 20 20, 32, 31, 44। ଆଉ ଯଦି ଆମେ ପାଇପାରିବା, ଈଶ୍ୱରଙ୍କ ଠାରୁ ବିମୁଖ ହୋଇ ଅନ୍ୟ ଦେବଗଣର ସେବା କରିବା ହେଉଛି ପାପ। ଯିହିଜିକଲ 44 10 ପଦରେ ଆମେ ପାଇପାରିବା। ପାପର ଅର୍ଥ ହେଲା ପାପ ଈଶ୍ୱରଙ୍କ ଅନାଜ୍ଞାବତା ଓ ତାହାଙ୍କର ବିରୁଦ୍ଧାଚରଣ ଅବିଫଳର ଈଶ୍ୱରଙ୍କ ସହ ଆମର ସମ୍ପର୍କ ଛିନ୍ନ ହୁଏ। ତୃତୀୟ ପାପ ହେଲା ଯାହା ଆମେ ପାଇପାରିବା ଯିରିମିୟ 2 ପର୍ବ 22 ପଦ, 24 ପଦ, 29 ପଦ, 37 ପଦରେ ଆମେ ପାଇପାରିବା। ପାପର ଅର୍ଥ ଈଶ୍ୱରଙ୍କର ଅନାଜ୍ଞାବହତା ଓ ତାଙ୍କର ବିରୁଦ୍ଧାଚରଣ। ୟା ଫଳରେ ଈଶ୍ୱରଙ୍କ ସହ ଆମର ସମ୍ପର୍କ ତୁଟିଯାଏ, ସମ୍ପର୍କ ଛିଣ୍ଡିଯାଏ। ଚତୁର୍ଥ ପାପର ଅର୍ଥ ହିଂସାତ୍ମକ ଚରଣ ବା ଅର୍ଥାତ୍ ହିଂସାତ୍ମକ କାର୍ଯ୍ୟ କରିବା। ତାହା ଆଦି ପୁସ୍ତକ 6 ପର୍ବ 10 ପଦ, 12 ପଦରେ ଆମେ ପାଇପାରିବା। ତାହା ହୋଇପାରେ ତ ଗୁପ୍ତ ଭାବରେ ହେଇଥାଇପାରେ, ତାହା ହୋଇପାରେ ତ ପ୍ରକାଶିତ ଭାବରେ ହେଇଥାଇପାରେ। ହୁଏତ ତାହା ଗୋପନରେ କିମ୍ବା ତାହା ଗୋଟିଏ ପ୍ରକାର ପ୍ରକାଶିତ ଭାବରେ ଆମମାନେ ଅନ୍ୟ ଲୋକଙ୍କୁ, ଅନ୍ୟକୁ ଆଘାତ କରିବା, ଅନ୍ୟର କ୍ଷତି କରିବା, ଅନ୍ୟର ସଂକଳ୍ପ, ଅନ୍ୟର ଚିନ୍ତାଧାରାକୁ ଆମେ ବାଧା ଜନ୍ମାଇବା, ତାହା ଗୋଟିଏ ପ୍ରକାର ପାପ। ଗୀତ ସଂହିତା 64 ପର୍ବ ତାର 1 ପଦରୁ 6 ପଦରେ ଆମେ ଏହି ପାପ ବିଷୟ ଆମେ ପାଇପାରିବା। ପଞ୍ଚମ ପାପର ଅର୍ଥ, ପଞ୍ଚମ ପାପର ଅର୍ଥ ଯଦି ଆମେ ପାଇବା, ପାପୀ ମାନେ ଆପଣ ପ୍ରାୟଶ୍ଚିତ୍ତର ବଳି ଉତ୍ସର୍ଗ କରିବା ସମୟରେ ବ୍ୟବସ୍ଥା ଲଙ୍ଘନ ଦ୍ୱାରା ପାପ କରିଥାନ୍ତି, ଯଦ୍ୱାରା ଈଶ୍ୱରଙ୍କର ଉପସ୍ଥିତିରୁ ବଞ୍ଚିତ ହୁଅନ୍ତି। ପଞ୍ଚମ ପାପ ହେଲା ପରମେଶ୍ୱରଙ୍କର ଉପସ୍ଥିତିରୁ ଆମକୁ ବଞ୍ଚିତ ହେବା। ଲେବୀୟ 4 ପର୍ବ 5 ପଦ, ଗଣନା 5 ପର୍ବ 1 ପର୍ବ 4 ପଦରେ ଆମେ ପାଇପାରିବା। ପଞ୍ଚମ ପାପ କ'ଣ? ପରମେଶ୍ୱରଙ୍କ ଉପସ୍ଥିତିରୁ ଆମେ ବଞ୍ଚିତ ହେବା। ଷଷ୍ଠ ପାପର ଅର୍ଥ, ଷଷ୍ଠ ପାପର ଅର୍ଥ, ପାପୀମାନେ ଆପଣା ଦୁଷ୍କର୍ମ କରି, ସେମାନେ ପାପୀମାନେ ଦୁଷ୍କର୍ମ ତ କରନ୍ତି କିନ୍ତୁ ଗର୍ବ କରନ୍ତି। ଦୁଷ୍କର୍ମ କରି ମଧ୍ୟ ସେମାନେ ଅନୁତାପ କରନ୍ତି ନାହିଁ। ଦୁଷ୍କର୍ମ କରି ସେମାନେ ନିଜକୁ ଇଗୋରେ ଯାତ୍ରା କରନ୍ତି। ଦୁଷ୍କର୍ମ ତ କରନ୍ତି ଆଉ ସେମାନେ କହନ୍ତି ମଧ୍ୟ ଯେ କାହିଁ ଆଜି ମୋର କ'ଣ କ୍ଷତି ହେଲା, ନର ହତ୍ୟା କଲି ମୋର କ'ଣ ହେଲା, ବ୍ୟଭିଚାର କଲି ମୋର କ'ଣ କ୍ଷତି ହେଲା, ମିଥ୍ୟା କହିଲି ମୋର କ'ଣ କ୍ଷତି ହେଲା, ଏହି ପ୍ରକାର ସେମାନେ ଯୁକ୍ତି ବାଢ଼ନ୍ତି। ତ ଇଏ ହେଲା ଷଷ୍ଠ ପାପର ଅର୍ଥ। ଯିଶାଇୟ 2 ପର୍ବ 12 ପଦ, ଯିରିମିୟ 17 ପର୍ବ 9 ପଦରୁ 11 ପଦରେ ଆମେ ତାହା ପାଇପାରିବା। ସପ୍ତମ ପାପର ଅର୍ଥ ଯଦି ଆମେ ଦେଖିବା, ଈଶ୍ୱରଙ୍କର ମହିମା ପାଇଁ ବଞ୍ଚିବା, ଈଶ୍ୱରଙ୍କର ଗୌରବ ପ୍ରକାଶ କରିବା ପାପ ନୁହେଁ। ମନୁଷ୍ୟ ଈଶ୍ୱରଙ୍କର ପ୍ରତିଛବିରେ ସୃଷ୍ଟ ହୋଇଥିବାରୁ ସେମାନେ ଜୀବନରେ ଈଶ୍ୱରଙ୍କର ଗୌରବ ପ୍ରକାଶ କରିବା ବାଞ୍ଛନୀୟ, ଯାହା ମାନେ ପାଇପାରିବା ଆଦି ପୁସ୍ତକ 1 ପର୍ବ 27 ପଦ, ଗୀତ ସଂହିତା 8 ପର୍ବ 3 ପଦ 8 ପଦ ଯାଏ ଆମେ ପାଇପାରିବା। ଅନ୍ୟକୁ ପ୍ରେମ ନ କରିବା ହେଉଛି ଗୋଟିଏ ପାପ। ଆମେ ସପ୍ତମ ପାପର ଅର୍ଥ ପାଇପାରିବା ରୋମୀୟ 3 ପର୍ବ 23 ପଦ। ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କର ଗୌରବରହିତ ହୋଇ ବଞ୍ଚୁଅଛୁ। ତ ମନୁଷ୍ୟ ମାତ୍ରକେ ପାପ କରିଅଛୁ, ସେହି ପାପରୁ ଆମେ ବଞ୍ଚିତ ହେବାକୁ ପଡ଼ିବ। ସପ୍ତମ ପାପର ଅର୍ଥ। ଅଷ୍ଟମ ପାପର ଅର୍ଥ, ଜଣେ ବ୍ୟକ୍ତି ପାପ ନିମନ୍ତେ ଅନେକଙ୍କୁ ହରାଇଥାଏ। ଜଣେ ବ୍ୟକ୍ତି ନିଜେ ପାପ କରେ ଆଉ ଅନେକଙ୍କୁ ସେ ହରାଇଥାଏ। ଅର୍ଥାତ୍ ଉଦାହରଣ ସ୍ୱରୂପ ଗୃହର ମୁରବୀ ପିତା ଯଦି ପାପ କରେ, ବାପା ଯଦି ପାପ କରେ, ପୁତ୍ର ସନ୍ତାନ ସମସ୍ତଙ୍କୁ ସେଇ ପାପର ଅଂଶୀଦାର ହେବାକୁ ହୁଏ। ଏ ହେଲା ଅଷ୍ଟମ ପାପର ଅର୍ଥ। ଏ ଥିଲା ଅଷ୍ଟମ ପାପର ଅର୍ଥ। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆମେ ପାଇପାରିବା ଯିହିଜିକଲ 7 ପର୍ବରେ, ଦ୍ୱିତୀୟ ବିବରଣ 22 ପର୍ବ 21 ପଦ 22 ପଦରେ ଆମେ ପାଇପାରିବା, ଈଶ୍ୱରଙ୍କ ଦୋଷୀ ଦଣ୍ଡ ଦିଅନ୍ତି ଓ ମୃତ୍ୟୁ ଏହାର ଚରମ ଶାସ୍ତି। ପରମେଶ୍ୱର କହୁଛନ୍ତି ମୃତ୍ୟୁ ଏହାର ଚରମ ଶାସ୍ତି। ଆଦି ପୁସ୍ତକ 2 ପର୍ବ 17 ପଦ ଯଦି ଆମେ ପଢ଼ିବା, ଆମେ ପାଇପାରିବା। ଯାତ୍ରା 2 ପର୍ବ 21 ପର୍ବ ତାର 15 ପଦରୁ 17 ପଦରେ ମଧ୍ୟ ଆମେ ପାଇପାରିବା। ଲେବୀୟ 24 10 ପର୍ବ 17 ପଦରେ ଆମେ ଏହି ସମସ୍ତ ବିଷୟ ବସ୍ତୁ ଆମେ ପାଇପାରିବା। ତ ଆଜି ଆମେ ଦେଖିବା, ପାପ ଯେତେବେଳେ କବଳିତ କଲା, ପାପ ଯଦି ଜଗତକୁ ଗ୍ରାସ କଲା, ଏହି ପାପରୁ ଉଦ୍ଧାର କରିବା କେବଳ ଜଗତ ମଧ୍ୟରେ କୌଣସି ଦେବତା, କୌଣସି ପ୍ରଭୁ, କୌଣସି ମୂର୍ତ୍ତି, କୌଣସି ପ୍ରକାର ଗୋଟିଏ ପ୍ରଭୁ ନାହାନ୍ତି ଯେ ଆଜି ଆମମାନଙ୍କୁ ଏହି ପାପରୁ ଉଦ୍ଧାର କରିବ। ଏହି ଭାଇରସରୁ ଉଦ୍ଧାର କରିବା ପାଇଁ କେବଳ ଏକମାତ୍ର ଆମମାନଙ୍କର ଜଗତ ମଧ୍ୟରେ ନା ଆକାଶର ତଳ ଆଉ ପୃଥିବୀ ମଧ୍ୟରେ ଏକମାତ୍ର ନାମ ହେଲା ସେଇ ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ତାଙ୍କ ଦ୍ୱାରା ହିଁ ଆମେ ଆଜିର ଏହି ଭାଇରସ ଅର୍ଥାତ୍ ଏହି ଜଗତର ପାପରୁ ଉଦ୍ଧାର ପାଇପାରିବା। କେବଳ ତାଙ୍କ ରକ୍ତ ଦ୍ୱାରା ଆଜି ଆମେ ପରିଷ୍କୃତ ହୋଇପାରିବା। ତାଙ୍କ ରକ୍ତ ଦ୍ୱାରା ଆଜି ଆମେ ଧୌତ ହୋଇପାରିବା। ତାଙ୍କ ରକ୍ତ ଦ୍ୱାରା ଆଜି ଆମେ ଆମମାନଙ୍କର ପାପରୁ ଉଦ୍ଧାର ପାଇପାରିବା। ତାଙ୍କ ରକ୍ତ ଦ୍ୱାରା କେବଳ ଆଜି ଆମେ ଆମମାନଙ୍କ ଜୀବନ ମଧ୍ୟରେ ଗୋଟିଏ ନୂତନ ଜୀବନ କାଟିବାର ଗୋଟିଏ ଆତ୍ମସଂଯମର ସଞ୍ଚାର ଆସିଥାଏ। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁକରି ଆଜି ନୂତନ ନିୟମରେ ଯଦି ଆମେ ଦେଖିବା, ତ କେତେ ଗୁଡ଼ିଏ ବିଷୟ ଆଜି ଆମେ ପ୍ରାପ୍ତ ହେବା, ଯାହା ପାପର ଉଦ୍ଧାର ପ୍ରାପ୍ତ ହେବା ବା ପ୍ରାୟଶ୍ଚିତ ପ୍ରାପ୍ତ ହେବାର ଅର୍ଥ ଆମେ ପାଇପାରିବା। ପ୍ରଥମ ବିଷୟ ହେଲା, ମାତ୍ର ନୂତନ ନିୟମରେ ଏହି ସମସ୍ତ ଏକ ନୂତନ ସମ୍ବାଦ ପରିବେଷଣ କଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ସମଗ୍ର ମାନବ ଜାତି ନିମନ୍ତେ, ଆଦମଙ୍କ ବଂଶଧର ଓ ପାପର ଉତ୍ତରଦାୟୀ, ଯାହାର ପଦଚିହ୍ନ ମୃତ୍ୟୁ, କିନ୍ତୁ ଯୀଶୁ ନୂତନ ଜୀବନ ପ୍ରଦାନ କରନ୍ତି। ପ୍ରଥମ ବିଷୟ ହେଲା ଯେ ଆଦମଙ୍କ ଦ୍ୱାରା ତ ମୃତ୍ୟୁ ଆସିଗଲା, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହେଇଗଲା। ଦ୍ୱିତୀୟ ବିଷୟ ଯଦି ଆମେ ତାହା ଯଦି ଆମେ ପାଇପାରିବା, ପ୍ରଥମ କରିନ୍ଥୀୟ 15 ପର୍ବ 22 ପଦ, 23 ପଦରେ ଆମେ ପାଇପାରିବା। ଆଦମଙ୍କ ଦ୍ୱାରା ମୃତ୍ୟୁ ଆସିଗଲା, କିନ୍ତୁ ଯୀଶୁଙ୍କ ଦ୍ୱାରା ଜୀବନ ମଧ୍ୟ ଆସିଗଲା। ଦ୍ୱିତୀୟ ବିଷୟ ହେଲା, ଯୀଶୁ ପ୍ରତ୍ୟେକ ପାପକୁ ଦଣ୍ଡ ଭୋଗ କରିବା ଦ୍ୱାରା ଯୀଶୁକୁ ମୃତ୍ୟୁ ମଧ୍ୟ ଦ୍ୱାରା ଯିବାକୁ ପଡ଼ିଲା। ଯୀଶୁଙ୍କର ଏହି ସମୟରେ ମନୁଷ୍ୟମାନଙ୍କର ସମସ୍ତଙ୍କର ପାପକୁ ଖଣ୍ଡନ କରିବାକୁ, ଅର୍ଥାତ୍ ପାପରୁ ଉଦ୍ଧାର କରିବାକୁ ନିଜେ ମନୁଷ୍ୟ ରୂପ ନେଇ ଆସିବାକୁ ପଡ଼ିଲା। ପୁନର୍ବାର ଆଜି ମୃତ୍ୟୁ ମୁଖକୁ ଯିବାକୁ ପଡ଼ିଲା ଆଉ ନିଜେ ଆଜି ମୃତ୍ୟୁବରଣ କରି ପାପୀମାନଙ୍କୁ ଆଜି, ଅର୍ଥାତ୍ ମନୁଷ୍ୟମାନଙ୍କୁ ସେ ଆଜି କ'ଣ କରନ୍ତି? ସେ ଉଦ୍ଧାର କରନ୍ତି। ରୋମୀୟ 3 ପର୍ବ 9 ପଦ, ପ୍ରଥମ କରିନ୍ଥୀୟ ତାର 15 ପର୍ବ 3 ପଦ ଆଉ ଦ୍ୱିତୀୟ କରିନ୍ଥୀୟ 5 ପର୍ବ 21 ପଦରେ ଆମେ ପଢ଼ିଲେ ତାହା ପାଇପାରିବା। ତୃତୀୟ ବିଷୟ ହେଲା, ସେ ପାପ କ୍ଷମା ପାଇଁ ବଳି ସ୍ୱରୂପ ହେଲେ। ମନୁଷ୍ୟମାନଙ୍କର ପାପ ସକାଶେ ସେ ଆଜି ବଳି ସ୍ୱରୂପ ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ତୃତୀୟ ଉଦ୍ଧାରର ବିଷୟ ଆମମାନଙ୍କୁ ଶିକ୍ଷା ଦିଅନ୍ତି କ'ଣ? ସେ ଆଜି ନିଜେ ବଳିକୃତ ହେଲେ ମନୁଷ୍ୟମାନଙ୍କର ପାପ ହେତୁ। ରୋମୀୟ 3 ପର୍ବ 25 ପଦ, 26 ପଦ, ଏବ୍ରୀ ପୁସ୍ତକ 2 ପର୍ବ 17 ପଦ, 9 ପଦରୁ 25 28 ପଦରେ ଆମେ ତାହା ପାଇପାରିବା ଯେ ମନୁଷ୍ୟ ଆଜି ପାପୀମାନଙ୍କ ସକାଶୁ ହତ ହେବାକୁ ଲାଗିଲେ। ଚତୁର୍ଥ ବିଷୟ ଯଦି ଆମେ ଦେଖିବା, ପାପର ଉଦ୍ଧାର ବିଷୟ ଯଦି ଦେଖିବା, ଯୀଶୁ ଆମ ପାପ ପାଇଁ ପ୍ରାୟଶ୍ଚିତ କଲେ। ଯୀଶୁ ଆମ ପାପ ପାଇଁ ପ୍ରାୟଶ୍ଚିତ କଲେ ଏବଂ ଈଶ୍ୱରଙ୍କ ଲୋକଙ୍କର ସହ ଏକ ନୂତନ ନିୟମ ସ୍ଥାପନ କଲେ। ଏହା ହେଉଛି ଅନନ୍ତ ଜୀବନ। ଏହା ହେଉଛି ଅନନ୍ତ ଜୀବନ, ଯାହା ଆମେ ପାଇପାରିବା ରୋମୀୟ 6 ପର୍ବ 23 ପଦରେ ଯଦି ପଢ଼ିବା ପାଇପାରିବା। ଚତୁର୍ଥ ଉଦ୍ଧାର ବିଷୟ ହେଲା ଅନନ୍ତ ଜୀବନ। ଯେଉଁ ଜୀବନର ଅନ୍ତ ହିଁ ନାହିଁ, ସେହି ଜୀବନ ଦେବା ପାଇଁ ସେ ଆଜି ଆମମାନଙ୍କ ନିକଟରେ ଉପସ୍ଥିତ ହେଲେ। ତ ଆଜି ଏହି ଜଗତର ପାପ ସକାଶେ ଉଦ୍ଧାର କରିବା ସକାଶେ ଆଜି ଆମମାନଙ୍କ ପାଇଁ ସେ ଆମମାନଙ୍କ ନିକଟରେ ଆସିଥିଲେ। ପଞ୍ଚମ ବିଷୟ ହେଲା, ଈଶ୍ୱରଙ୍କ ନୂତନ ଜନସମାଜ ଆଉ ପାପର ଦାସ ନ ହେଇ ବର୍ତ୍ତମାନ ଈଶ୍ୱରଙ୍କର ଦାସ ରୂପେ ପରିଚିତ ହେବେ। ପଞ୍ଚମ ବିଷୟ କ'ଣ ଯେ ମନୁଷ୍ୟ ଜାତି, ମନୁଷ୍ୟ ସମାଜ ପ୍ରାୟଶ୍ଚିତ ହୋଇ ସେମାନେ କ'ଣ କରିବେ? ବର୍ତ୍ତମାନ ପାପର ଦାସ ନ ହୋଇ ସେମାନେ ଈଶ୍ୱରଙ୍କର ଦାସ ହୋଇ ସେମାନେ ଯେପରି ବଞ୍ଚିବେ, ସେଥି ନିମନ୍ତେ ସେ ଏ ଉଦ୍ଧାର ପଥ ନେଇ ଆସିଲେ, ଯାହା ରୋମୀୟ 6 ପର୍ବ 20 ପଦ, 22 ପଦରେ ଆମେ ପାଇପାରିବା। ଏଣୁ ଏହି ସମାଜ ପାପ ଭାଇରସକୁ ଦମନ କରିବାକୁ ହେଲେ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱୀକାର କରିବାକୁ ହିଁ ହେବ। ତ ତାହେଲେ ଆମେ ଆମମାନଙ୍କର ପାପରୁ ଆମେ ଉଦ୍ଧାର ପାଇପାରିବା। କାରଣ ହବା ତ ନିଶ୍ଚିତ ଭାବରେ ସେ ସମୟରେ ପାପର ବଶବର୍ତ୍ତୀ ହେଇ, ଅର୍ଥାତ୍ ଲାଳସାର ବଶବର୍ତ୍ତୀ ହେଇ ପାପ ଆଣିଲେ ଆଉ ନିଜେ ଭକ୍ଷ୍ୟ କରିବା ଦ୍ୱାରା ତାହା ଗର୍ଭରେ ଯେପରି ଛୁଆର ଜନ୍ମ ହୁଏ, ପିଲାର ଜନ୍ମ ହୁଏ ଆଉ 9 ମାସ କାଳ ପାଇଁ ଜନ୍ମ ହୁଏ, ଆଉ ସେଇ ପ୍ରକାର ଗର୍ଭରେ ପାପ ଜାତ ହେଲା। ଆଉ ସେଇ ଗର୍ଭରୁ ପାପର ଜାତ, ପାପର ଗର୍ଭ ଜାତ ହେଇ ଆଜି ପର୍ଯ୍ୟନ୍ତ ଆମେ ସେଇ ପାପରେ ଜନ୍ମରୁ ଆରମ୍ଭ ହୋଇ ଆସୁଛୁ। ତେଣୁ ଆଜି ଆମମାନେ ନିଶ୍ଚିତ ଏହି ସମୟରେ ପ୍ରଭୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ ଯେ ଯେଉଁ ସମୟରେ ନିଜେ ତ ହବାଙ୍କର ଔରସର, ଅର୍ଥାତ୍ ହବାଙ୍କର ଗର୍ଭଜାତ ହେଇ ପାପ ଉଦ୍ଧୃତ ହେଲା ଆଉ ସେଇ ପାପର ବଶବର୍ତ୍ତୀ ହେଇ ଆଜି ଆମେ ଏହି ସମୟରେ ପାପର ସନ୍ତାନ ହେଇ ଆମେ ଯାତ୍ରା କରୁଅଛୁ। କିନ୍ତୁ ସେଇ ପାପର ଉଦ୍ଧାର କେବଳ ଆମମାନଙ୍କୁ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମେ ପାଇପାରିବା। ତାଙ୍କ ରକ୍ତ ଦ୍ୱାରା ଆମେ ଉଦ୍ଧାର ହେଇପାରିବା। ତାଙ୍କର ବାକ୍ୟ ଦ୍ୱାରା ଆମେ ଉଦ୍ଧାର ହେଇପାରିବା। ଆଉ ତାଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେ ପାପରୁ ପାପ ଶୂନ୍ୟ ଜୀବନ କାଟିପାରିବା। ତେଣୁ ପ୍ରଭୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ ଏହି ସମୟରେ ଆମ ସମସ୍ତଙ୍କୁ ଯେ ଆମେ ସମସ୍ତେ ଆଜିର ଏହି କରୋନା ଭାଇରସ୍ କି ଆଜିର ଏଇ ଯେକୌଣସି ପ୍ରକାର ସିମ୍ପଟମ୍, ରୋଗର ସିମ୍ପଟମ୍ ମନୁଷ୍ୟମାନଙ୍କୁ କବଳିତ କରିବାକୁ ଯାଉଅଛି, ଚାହେ ତାହା କରୋନା ଭାଇରସ୍ ହେଉ କିମ୍ବା ବାର୍ଡ଼ ଫ୍ଲୁ ହେଉ, ସ୍ୱାଇନ୍ ଫ୍ଲୁ ହେଉ କିମ୍ବା ଯେକୌଣସି ମହାମାରୀ ଆସୁ, ଏହି ସମସ୍ତ ମହାମାରୀରୁ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ହିଁ ଆମମାନଙ୍କୁ ଉଦ୍ଧାର କରିବ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ କେବଳ ଆମମାନଙ୍କୁ ଉଦ୍ଧାର କରିବେ ଆଉ ତାଙ୍କର ନାମ ହିଁ ଆମମାନଙ୍କୁ ଉଦ୍ଧାରର ନାମ ହେବ। ତେବେ ଆସନ୍ତୁ ଆମମାନେ ସମସ୍ତେ ଏହି ସମୟରେ ପ୍ରଭୁଙ୍କୁ ବିଶ୍ୱାସ, ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରିବା ଆଉ ପ୍ରଭୁଙ୍କୁ ବିଶ୍ୱାସ କରି ଆମମାନଙ୍କର ଏହି ଭାଇରସରୁ ଆମମାନେ, ଅର୍ଥାତ୍ କରୋନା ଦାଉରୁ ଆଉ ପାପରୁ ଉଦ୍ଧାର ପ୍ରାପ୍ତ ହେଇ, ଉଦ୍ଧାର ଜୀବନ ପାଇ, ପାପରୁ କ୍ଷମା ପ୍ରାପ୍ତ ହେଇ କ୍ଷମା ଜୀବନ ଯାପନ କରି ଆଗକୁ ବଢ଼ିବା। ପ୍ରଭୁ ଏହା ହେବା ପାଇଁ ଆମ ସମସ୍ତଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ